ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to our my YouTube channel. ଆମେ ଆଜି ସମସ୍ତେ ବାହାରି ଯାଇଛୁ ଗୋଟେ ସୁନ୍ଦର ଜାଗାକୁ। ତ ସେ ଜାଗାର ନାଁ ହେଉଛି, ଆମ ଗାଁ ପାଖରେ ଥିବା ଗୋଟେ ମନ୍ଦିର, ତା ନାମ ହେଉଛି ପର୍ବତେଶ୍ୱର। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ସାଙ୍ଗମାନେ, ଦେଖିପାରୁଥିବେ, ଏଠି ମୋ ମମି, ମୁଁ ଆଉ ମୋର ସବୁ ଭଉଣୀମାନେ ବାହାରି ଯାଇଛୁ ପର୍ବତେଶ୍ୱର ମନ୍ଦିର। ଆଉ ଦେଖନ୍ତୁ କେମିତିକା ରାସ୍ତା, ବହୁତ ଖତରନାକ ରାସ୍ତା। ଆଉ ଦେଖନ୍ତୁ, ଏଇଟା ଆମ ଗାଁ ନଦୀ। ଆମେ ଭଉଣୀମାନେ ସବୁ ଆଗେ ଆଗେ ମାଡ଼ି ଚାଲିଛୁ, ମମି ପଛରେ ଭିଡ଼ିଓ କରି କରି ଚାଲିଛନ୍ତି। ଆଉ ଦେଖନ୍ତୁ, ଏଇଠି ବହୁତ ପରିବା ଚାଷ ବି ହେଉଛି। ଦେଖିପାରୁଥିବେ, କେତେ ସୁନ୍ଦର ଭିଉ ଏସବୁ ଅଛି। ଗାଁର ଦୃଶ୍ୟ ତ ଆପଣମାନେ ସମସ୍ତେ ଜାଣିଥିବେ ନା। ଦେଖନ୍ତୁ ସାଙ୍ଗମାନେ, ଏଠି ବାଇଗଣ ଚାଷ କରାଯାଉଛି। ଏପଟେ ବି ବାଇଗଣ ଚାଷ କରାଯାଉଛି ଆଉ ଆଗରେ ବି ପୋଟଳ ଚାଷ କରାଯାଉଛି। ସବୁ ପ୍ରକାର ପନିପରିବା ଚାଷ କରାଯାଉଛି। ଆଉ ସାଙ୍ଗମାନେ, ଦେଖିପାରୁଥିବେ। ଦେଖନ୍ତୁ, ଏଠି ଆମର ଓନ୍ଲି ଫର୍ ଲଙ୍କା ଚାଷ ହେଉଛି ଏଇ ମାନେ ବିଲ ଗ୍ରାଉଣ୍ଡଟାରେ। ଆମେ ଆସିଲା ବେଳକୁ ଲଙ୍କାଟା ଚୋରି କରି ନେବାଟା ନିହାତି। ଆଉ ଝିଅ ପିଲାଙ୍କର ଚୋରଣୀ ଗୁଣ ଥାଏ ନା ନାହିଁ, ଆପଣ ଜାଣିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଭେଣ୍ଡି କିଆରି। ଆଉ ଫାଇନାଲି ବି ଆମେ ଆସିଲା ବେଳେ ଚୋରି କରିକି ତ ନେବୁ। ଆଉ ସାଙ୍ଗମାନେ, ଖରାପ ଭାବିନି, ଏଇଟା ବି ଆମ ବିଲ। ଆଉ ଦେଖିପାରୁଥିବେ କେମିତିଆ ଭିଉ। ସାଙ୍ଗମାନେ, ଆମେ ଆସିକି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଆସନ୍ତୁ ଦେଖିବା। ମିନିମମ୍ 1.5 କିଲୋମିଟର ବାଟରେ ଆସିକି ପହଞ୍ଚି ଯାଇଛୁ ଆମେ ଆମ ମନ୍ଦିର ପାଖରେ। ଆମେ ବହୁତ ଥକି ଯାଇଛୁ ସାଙ୍ଗମାନେ। ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଫାଇନାଲି ଆମେ ମନ୍ଦିର ପାଖରେ ଆସିକି ପହଞ୍ଚି ଯାଇଛୁ। ଆଉ ଚାଲନ୍ତୁ ଦେଖିବା ମନ୍ଦିରର ଦୃଶ୍ୟଟି। ସାଙ୍ଗମାନେ, ଦେଖିପାରୁଥିବେ ଏଇ ପଥରଟାକୁ। ଆଉ ସାଙ୍ଗମାନେ, ଏଇଟା ସାମାନ୍ୟ ପଥର ନୁହଁ, କିଛିଟା ଠାକୁରଙ୍କର ମହିମା ଥାଏ। ଆଉ ବି ଅଛି ଠାକୁରଙ୍କର କିଛିଟା ମହିମା। ଆଉ ବାବା ଆଉ ଜେଜେଙ୍କ ଅମଳରେ ଏଇ ପଥରଟା ବହୁତ ଛୋଟ ଥିଲା, ଏବେ ବହୁତ ବଢ଼ିଛି। ଆଉ ସେଟା ଟିକେ ଠାକୁରଙ୍କ ମହିମା ଅଛି। ଆଉ ବାବା ଆଉ ଜେଜେଙ୍କ ଅମଳରେ ସେ ଦେଖି ଆସିଛନ୍ତି ଏ ଛୋଟ ପଥର। ସାଙ୍ଗମାନେ, ଆମେ ଘରୁ ବାହାରିଲା ବେଳେ ବହୁତ ଜୋର ଖରା ହେଇଥିଲା। ଭାବିଲୁ କି ପହଞ୍ଚି ପାରିବୁ କି ନାହିଁ ଠାକୁରଙ୍କ ପାଖରେ। ଆଉ ଠାକୁରଙ୍କ ସ୍ଥାନ ପାଖରେ ପହଞ୍ଚିଲା ବେଳକୁ ଛାଇ ହେଇଗଲା। ଆଉ ଠାକୁରଙ୍କର କିଛିଟା କୃପା ଅଛି, ଲୀଳା ବି ଅଛି। ଆଉ ଆମେ ଗହିର ଭିତର ଦେଇକି ବି ଆସିଲୁ, ବହୁତ ମଜାମସ୍ତି ବି କରିକି ଆଇଛୁ। ଦେଖନ୍ତୁ, ଏଇଠି ମୋ ଭଉଣୀ ରିଲ୍ସ ବନଉଛି। ଆମେ ସବୁ ଥକି ପଡ଼ିକି ହତାଶିଆଙ୍କ ନେଖାଏ ବଇଛୁ ଏଠି। ଠାକୁରଙ୍କ ପାଖରେ ନୀତି ଭୋଗ ସରିଲା ପରେ ଆମେ ସମସ୍ତେ ଖାଇକି ଘରକୁ ବାହାରି ଯିବୁ। ଏଠି ଆକ୍ଚୁଆଲି ପ୍ରାକୃତିକ ସବୁ ଜିନିଷ ସବୁ ଅଛି। ଏଇଠି କେବଳ ଖାଲି ପକ୍ଷୀର ଇଏ ଶବ୍ଦ ଶୁଭୁଛି। ଆମେ ଯଦି 5 ଜଣ ଅଛୁ, ଆମର କେବଳ ପାଟି ଶୁଭୁଛି, ଆଉ କାହାର ବି ନୁହେଁ। ଏଠି ଭଲ ଶାନ୍ତି ପ୍ଲେସ୍ଟା, ବଢ଼ିଆ ପ୍ଲେସ୍ଟା। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଆମର ଚାରି ଠାକୁରାଣୀ ଅଛନ୍ତି। ଆପଣଙ୍କୁ ଗୋଟେ ଭଲ ଦୃଶ୍ୟ ଦେଖେଇବି, ଚାଲନ୍ତୁ ଦେଖିବା। ଏଇଠି ଆମର ସାତ ମା ଅଛନ୍ତି ବା ଠାକୁରାଣୀ ଅଛନ୍ତି। ଆମେ ଏଇଠି ଶୁଣିବା ପାଇଁ ପାଇଛୁ କି ମା ଏଠି ସମସ୍ତଙ୍କ ଦୁଃଖକୁ ହାରନ୍ତି। ମୁଁ ବି ମୋ ଦୁଃଖ କହିଛି, ମା ମୋ ଦୁଃଖକୁ ବି ହାରିବେ। ଆମେ ଏଠି ମୁଁ ଠାକୁରଙ୍କୁ ଡାକୁଛି, ସମସ୍ତେ ଭଲରେ ରୁହନ୍ତୁ, ମା ସମସ୍ତଙ୍କୁ ଭଲରେ ରଖିବେ, ସମସ୍ତେ ଖୁସିରେ ରୁହନ୍ତୁ। ସାଙ୍ଗମାନେ, ଆପଣ ବାଙ୍କି ବ୍ଲକ ବିଲିପଡ଼ା ଗାଁରେ ପର୍ବତେଶ୍ୱର ମନ୍ଦିର ଅବସ୍ଥିତ। ଆସନ୍ତୁ, ବୁଲିକି ଯାଆନ୍ତୁ, ଠାକୁରଙ୍କର ମହିମା ବିଷୟରେ ଜାଣନ୍ତୁ। ଆଉ ଆସନ୍ତୁ ବିଲିପଡ଼ା ଗାଁରେ ଥିବା ପର୍ବତେଶ୍ୱର ମନ୍ଦିରକୁ। ତାପରେ ଆମେ ଠାକୁରଙ୍କ ପ୍ରସାଦ ବାଢ଼ିକି ସମସ୍ତେ ଖାଇଲୁ। ଆଉ ସାଙ୍ଗମାନେ, କିନ୍ତୁ ଏଇଟା ଠାକୁରଙ୍କୁ କୋଟି କୋଟି ମୁଣ୍ଡିଆ, କିନ୍ତୁ ମୋତେ ଭଲ ଲାଗେ ପ୍ରସାଦ। କିନ୍ତୁ ସତ କଥା କହିବାକୁ ଗଲେ ମୁଁ କିନ୍ତୁ ଖାଏ ନା ଏତେ ବି, କିନ୍ତୁ ତଥାପି ବି ଚାଖେ, କେବେ ବି ମନା କରେନି। ଆଉ ଦେଖନ୍ତୁ, ଏଇଟା ଜଣେ ମୋ ବଡ଼ ବାପା ହେବେ, ସେ କେମିତି ଖାଉଛନ୍ତି ଆମେ କହିପାରୁନୁ କି। ଲୁଚି ଲୁଚି ସବୁ ଦେଖୁଛୁ। ଆମେ ଏବେ ସମସ୍ତେ ମନ୍ଦିର ଦର୍ଶନ କରିକି ଘରକୁ ବାହାରି ଯାଇଛୁ। ଦେଖନ୍ତୁ, ଦିଦି, ମୁଁ ଆଉ ମା ସବୁ ବାହାରି ଯାଇଛୁ ଘରକୁ। ଦେଖନ୍ତୁ, ଫେରିଲା ବାଟରେ କେମିତିଆ ଧାନ ଗଛ ଆଉ ଦେଖନ୍ତୁ। ଦେଖନ୍ତୁ, ଆଉ କିଛି ମିଳିଲାନି ବୋଲିକା ଆମ ଝିଅ ଭେଣ୍ଡି ଚୋରି କରୁଛି। ତା ସାଙ୍ଗରେ କମ୍ପାନୀ ଦେବାକୁ ଆଉ ଜଣେ ପଳେଇ ଆସିଲା। ହଁ, ନିହାତି ଚୋରି କର। ହଁ, ତୁ ଆଉ କିଛି ମିଳିଲାନି। ଫାଇନାଲି ବର୍ଷା ଆମର ଲଙ୍କା ଚୋରି କରୁଛି। ଏ କମ୍ପାନୀ ଦେବାକୁ ତାକୁ ସମସ୍ତେ ଗଲେଣି। ଯା ଯା, ନିହାତି ହାଡ଼ୁ ଲୋକ ଆଉଛନ୍ତି, ତାପରେ ଆମକୁ ଆମ ପିଠିରେ ମାଡ଼ଟା ପଡ଼ିବ। ଏ ଭଗବାନ, ଇଏ ସମସ୍ତେ ନାଖି ଗଲେଣି। ପଶିଯାବେ, ତାଙ୍କ ଗଛ ଉପାଡ଼ି ନିଅ। ପୁରା ଜୋରସାର ଲଙ୍କା ଚୋରି କରିବା ଚାଲିଛି। କ'ଣ କରିବା, ତାଙ୍କର ତ ହାତ ଖଲ ଖଲ ହେଉଛି। ଆଉ ଝିଅ ପିଲା ମାତ୍ରକେ ଟିକେ ଚୋରି କରିବା ପାଇଁକା ଖଲ ଖଲ, ଆଉ ସେମାନେ କିଛି ସମ୍ଭାଳି ନ କରିକି ମେଞ୍ଚେ ଗୁଡ଼ାଏ ନେଇଯାଉଛନ୍ତି। ଚୋରି କରୁନାହାନ୍ତି, ଏଇଟା ହେଉଛି ଆମ ବିଲ। ଆପଣ ଖରାପ ଭାବିବନି, ପଖାଳ ଖାଇବୁ ସେଥିପାଇଁକା ନେଉଛୁ, ସେମିତି କିଛି ଭାବିବେନି। ଫାଇନାଲି ସାତ ସମୁଦ୍ର ପାରିକି ପଳେଇ ଆସିଲୁ। ଆମ ଗାଁ ହେଇଗଲା। ଯାଉଛୁ, ବାଏ ବାଏ।